ज्यादा माउथ नहीं पड़ेगा ना, ज्यादा पानी माउथ नहीं चाहिए पड़ेगा ना माउथ इतनी बड़े हो जी बॉटम माउंटेन का कौन है जी बाबा कबाट दिया है जी कबाट खोली बा कबाट खोली ला चलो चलो ए पट ऐसा ए पट ऐसा ठाकुर देखियो ऐसा ठाकुर बा समझते ऐसा ସେଇଠି ଠାକୁର ଅଛନ୍ତି ନମ କରିଦିଅ ଠାକୁରଙ୍କୁ ସେଇଠି ଠାକୁର ଅଛନ୍ତି ତା ଭିତରେ ସେଟା ଡିଜାଇନ ଅଛି ଏଥିରେ ମା ଅଛନ୍ତି ଏଥିରେ ହଁ ଚାଲ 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 ପଳେଇଲା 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 ପଡ଼ିଯିବୁ ବାବା ଧୀରେ ଚାଲ ସେଠି ଠାକୁର ଅଛନ୍ତି ସେଠୁକୁ ଯାଆନା ସେଠୁକୁ ଯାଆନା ସେଠୁକୁ ଯାଆନା ସେଠି ମୁଣ୍ଡିଆ ମାରିଦେ ସେପଟେ କିଛି ନାହିଁ ସେଟା ଆଉ ଗୋଟେ ଡୋର ଆସ ଏଇପଟକୁ ଆସ ଠାକୁର ପାଖକୁ ଯିବା ଚାଲ ଏଇପଟେ ଆସ ଏଇଠି ଆସ ହଁ ଏପଟେ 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 ଆସ ଏଇପଟେ ଆସ ଏଇପଟେ ଆସ ଏଇପଟେ ଆସ ସାଇ ଏଇପଟେ ଖୋଲା ଅଛି ଆସ ଏଇପଟେ ଖୋଲା ଅଛି ଆସ ଶୁଣ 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 ରୁହ ରୁହ ଚପଲ ଖୋଲିକି ଚପଲ ଖୋଲିକି ଭାଇ ଏଇଠି ମୁଣ୍ଡିଆ ମାରିଦେଲୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେ ଆଉ ଥରେ ମୁଣ୍ଡିଆ ମାରିଦେଲୁ ହେ ଶୁଣ ମୁଣ୍ଡିଆ ମାରିଦେଲୁ ଠାକୁରଙ୍କୁ ଏଠି ମୁଣ୍ଡିଆ ମାରିଲୁ ଟି ଠାକୁରଙ୍କୁ ମୁଣ୍ଡିଆ ମାରେ ଠାକୁରଙ୍କୁ ହଁ ନ ମୁଣ୍ଡିଆ ମାରିଦେ ହଁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ ହଁ ନମ କରିଦେ ସେଇଠି ନମ କରିଦେ ଆଜ୍ଞା ସେପଟେ କିଏ ଚାଲ ରହିଥା ରହିଥା ମୁଣ୍ଡିଆ ମାରିଦେ ବାବା ହେଇ ଦୁଷ୍ଟ ପିଲା କହିବେ ମୁଣ୍ଡିଆ ନ ମାରିଲେ ବାବା।
ବାବୁଲୁ ଶୁଣୁ ଶୁଣୁ ବାବୁଲୁ ତୁ ଏଡ଼େଇବୁ ଖାଇ ଖାଇକିରି ଖାଇକିରି ଯିବା ଗଲା ଚାଲ ଯିବା ବାଲେଇବୁ ଆଉ ଗୋଟେ ହାତରେ ବାଡ଼ ବାଡ଼ ଓମ୍ ନମଃ ଶିବାୟ ଶିବ ଅଛନ୍ତି ତୁ ନମଃ କଲୁ ତାଙ୍କୁ ତୁ କେନ୍ଦ୍ରାପଡ଼ାରେ ଗୋଟେ ଶିବ ମନ୍ଦିର ଥିଲା ସେଠି ସବୁବେଳେ ଯାଉଥିଲୁ ମନେ ଅଛି ମୁଁ ତୋତେ ପଚାରୁଥିଲି ତା କ'ଣ କହେ ସେଟା ଖୋଲି ହେବନି ତାଲା ଦିଆହେଇଛି ବା କେମିତି ଖୋଲିବି ଚାବି ନାହିଁ ବା ତାର ଚାବି ନାହିଁ ମୋ ପାଖରେ ବାବା ଗାଡି ଚାବିରେ ଏଇଟା ଖୋଲିବନି ରେ ଭାଇ ହଉଛି ଗାଡି ଚାବିରେ ଖୋଲିଦବା ଛାଡ଼ିଦେଲେ ଆଇବେ ଏପଟେ ଏପଟେ ଗଣେଶ ଠାକୁର ଅଛନ୍ତି ନମ କରିବା ତୁ କେନ୍ଦ୍ରାପଡ଼ାରୁ ନମ କରୁଥିଲା ଏଇଠି ଗଣେଶ ଠାକୁର ଅଛି ଗଣେଶ ଠାକୁର ଓହୋ କଚଡ଼ା ଖାଉଛି ଚାଲ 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 କିଛି ହେଇନି କିଛି ହେଇନି ରେଡ଼ି ହେଇନି ସବୁ ରେଡ଼ି ହେଇନି କୁକୁର କୁଆଡ଼େ ଗଲା କୁକୁର ନାଗ ଦେବତା ଏଇଟା ମା
ହେଲା ତୁ ଯାହା ବୁଝିବୁ ସେଇଆ ଆଉ କଣ ଦେଖିବା ଗୋଟେ ମନ୍ଦିରରେ ଆଉ କଣ ଦେଖିବା ଆମେ ସବୁ କଣ ଖୋଜୁଛୁ ଏଟା ଖାଇଦେ ଏଣ୍ଡୁକୁ ମାରନ୍ତିନି ବା ମନ୍ଦିରକୁ ଆସିକି କାହାକୁ ମାରନ୍ତିନି ବାଡ଼ି କଣ କରିବୁ ମରାମରି ଯୋଉ ଆକା କରନ୍ତିନି ଭଲ ନୁହଁ ଭଲ ନୁହଁ କାହିଁକି ନା ବାଡ଼ି ଦେବିନି ଦୁଷ୍ଟ ପିଲା ଏମିତି ହୁଅନ୍ତିନି ସାପ ନାହିଁ ବା ସେଇଠି ସାପ ରାଜା ଥିଲେ।